ଖୋଳୁ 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 ବାହାରିଲେ ମହାଦେବ। ସୁପାରୀ କିଲର ଚେର ଖୋଜୁ ଖୋଜୁ ଧରା ପଡ଼ିଲା ବଡ଼ ଠକ। ନକଲି ସାମ୍ବାଦିକ ପରିଚୟ ପତ୍ର ଦେଖାଇ ବିଛାଉଥିଲା ଠକେଇର ଜାଲ। ଅଧିକ ତଥ୍ୟ ପାଇଁ ରିମାଣ୍ଡରେ ଆଣିବ କମିଶନରେଟ ପୁଲିସ। ନୟାପଲ୍ଲୀ ସୁପାରୀ କିଲର ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପୋଲିସ ହାତରେ ଧରା ପଡ଼ିଲା ଦୁଇ ସୁପାରୀ କିଲର ସମ୍ପଦ କୁମାର ସାହୁ ଓ ପ୍ରଶାନ୍ତ କୁମାର ଦାସଙ୍କ ବସ୍ ରାଜେନ୍ଦ୍ର ମଲ୍ଲିକ। ରାଜେନ୍ଦ୍ରଙ୍କ ଘର ଯାଜପୁର ହୋଇଥିବା ବେଳେ ପେସାରେ ଜଣେ ଠକ। ଫେକ୍ ୱେବସାଇଟ କରି ଚାକିରି କରାଇଦେବାକୁ କହି ଲୋକଙ୍କୁ ଠକୁଥିଲା ରାଜେନ୍ଦ୍ର। ଏହାସହ ଚୋରା କୋଇଲା ବେପାର ଚଳାଇଥିବା ବେଳେ ଏଥିରେ ସହଯୋଗ କରୁଥିଲେ ସୁପାରୀ କିଲର ସମ୍ପଦ କୁମାର ସାହୁ ଓ ପ୍ରଶାନ୍ତ କୁମାର ଦାସ। ଗତ 26 ତାରିଖ ନୟାପଲ୍ଲୀରୁ ବନ୍ଧୁକ ସହ ସମ୍ପଦକୁ ଗିରଫ କରିବା ପରେ ରିମାଣ୍ଡରେ ଆଣିଥିଲା ପୋଲିସ। ରିମାଣ୍ଡରେ ଆଣି ଜେରା କରିବା ପରେ ଖୋଲିଥିଲା ଗୁମର। ରାଜେନ୍ଦ୍ରଙ୍କ ଘରେ ଚଢ଼ାଉ ପରେ ମିଳିଛି 20 ମୋବାଇଲ, 50 ଏଟିଏମ୍ କାର୍ଡ, 5,22,000 ଟଙ୍କା, 4 ଲ୍ୟାପଟପ୍ ଓ ଅନେକ ୱେବସାଇଟର ଜାଲ ପରିଚୟ ପତ୍ର। ସବୁଠୁ ବଡ଼ କଥା ହେଲା ରାଜେନ୍ଦ୍ର ଲ୍ୟାପଟପ୍ରୁ ମିଳିଛି 100ରୁ ଅଧିକ ଫେସବୁକ୍ ଆକାଉଣ୍ଟ, 7 ବ୍ୟାଙ୍କ ଆକାଉଣ୍ଟ, ଟଙ୍କା ଟ୍ରାନ୍ସଫର କରିବା ସ୍ୱାଇପିଂ ମେସିନ। ଏସବୁ ସାମଗ୍ରୀ ସେ କିଭଳି ବ୍ୟବହାର କରି ଲୋକଙ୍କଠାରୁ ଟଙ୍କା ନେଇଥିଲା ସେ ଦିଗରେ ତଦନ୍ତ କରୁଛି ପୋଲିସ। ରାଜେନ୍ଦ୍ରର ଠକେଇର ଚେର ଦିଲ୍ଲୀ ଯାଏଁ ଲମ୍ବିଛି। 2020ରେ ଏକ କନଷ୍ଟ୍ରକ୍ସନ କମ୍ପାନୀର ଫେକ୍ ୱେବସାଇଟ୍ ଖୋଲି ଲୋକଙ୍କୁ ଠକିବା ପରେ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ରାଜେନ୍ଦ୍ର ଓ ସମ୍ପଦ ନୟାପଲ୍ଲୀ ସ୍ଥିତ ଏକ ମଦ ଦୋକାନକୁ ଯାଇକି ପ୍ରଥମେ ମଦ ପିଇଲେ, ତାପରେ ଏକ ନର୍ସିଂହୋମ୍ ପାଖକୁ ଯାଇକି ସେ ଯେଉଁ ବ୍ୟକ୍ତିଙ୍କୁ ଟାର୍ଗେଟ୍ କରିକି ମାରିବା ପାଇଁ ଆସିଥିଲେ ତାଙ୍କ ବିଷୟରେ ପଚରା ଉଚରା କଲେ। ସେ ପଚରା ଉଚରା ସମୟରେ ପୋଲିସ ପାଖକୁ ଖବର ଆସିଯାଇଥିଲା। ଏବେ ନଜର ପକାନ୍ତୁ କିପରି ତିଆରି ହେଲା ରାଜେନ୍ଦ୍ର ସମ୍ପଦ ଓ ପ୍ରଶାନ୍ତଙ୍କ ମଧ୍ୟରେ ସମ୍ପର୍କ। 2008ରେ ରାଜେନ୍ଦ୍ର ଗୋଟିଏ ଅପହରଣ ମାମଲାରେ 14 ଜେଲରେ ଥିବାବେଳେ ସମ୍ପଦ ଓ ପ୍ରଶାନ୍ତଙ୍କ ସହ ଭେଟ ହୋଇଥିଲା। ଏହା ପରଠାରୁ ତିନି ଜଣ ମିଶି ଆରମ୍ଭ କରିଥିଲେ ଠକେଇ କାରବାର। ରାଜେନ୍ଦ୍ର କଣ୍ଟ୍ରାକ୍ଟ ଦେଇ ସମ୍ପଦ ଓ ପ୍ରଶାନ୍ତଙ୍କୁ ନିଜ ସହଯୋଗୀ ଭାବେ କାମ କରାଉଥିଲା। ଗତ 26 ତାରିଖରେ ମିଳିଥିବା ବନ୍ଧୁକ ରାଜେନ୍ଦ୍ରର ଟଙ୍କାରେ ସମ୍ପଦ କିଣିଥିଲା ବୋଲି ସୂଚନା ମିଳିଛି। ବ୍ୟବସାୟିକ ଶତ୍ରୁତାକୁ ନେଇ ନୟାପଲ୍ଲୀର ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ରାଜେନ୍ଦ୍ର ସମ୍ପଦକୁ ଭୁବନେଶ୍ୱର ଡାକିଥିବା କହିଛି ପୋଲିସ। ହେଲେ କିଛି ଘଟିବା ପୂର୍ବରୁ ଧରା ପଡ଼ିଥିଲା ସମ୍ପଦ। ଏବେ ରାଜେନ୍ଦ୍ରର ଆକାଉଣ୍ଟ, ଏଟିଏମ୍ କାର୍ଡର ଲିଙ୍କ୍ ଖୋଜିବା ସହ ଆଉ କାହାକୁ ଠକିଛନ୍ତି ତାହାର ତଦନ୍ତ କରୁଛି ପୋଲିସ। ରାଜେନ୍ଦ୍ର ସମ୍ପଦ ଏବଂ ପ୍ରଶାନ୍ତ 2008ରେ ଚୌଦ୍ୱାର ଜେଲରେ ତିନି ଜଣ ଯାକ ଥିଲେ ଏବଂ ସେହି ସମୟରେ ତାଙ୍କ ମଧ୍ୟରେ ପରସ୍ପର ବନ୍ଧୁତା ସ୍ଥାପନ ହୋଇଛି। ଆଗରୁ ଆମେ କହିଥିଲୁ ଯେମିତି ପ୍ରଶାନ୍ତ ଜଣେ ଭେଟେରାନ୍ କ୍ରିମିନାଲ, ଡକାୟତି କେସ୍ 395 କେସ୍ ତାଙ୍କ ପାଖରେ, ତାଙ୍କ ନାଁରେ 7-8 ଅଛି। ସମ୍ପଦ ମଧ୍ୟ ତାଙ୍କ ନାଁରେ 7-8 କେସ୍ ତାଙ୍କ ନାଁରେ ଅଛି। ବ୍ୟବସାୟ ସହ ଫେକ୍ ୱେବସାଇଟରେ ସମ୍ପଦ ଓ ପ୍ରଶାନ୍ତର ଫଟୋ ବ୍ୟବହାର କରି ବିଭିନ୍ନ କମ୍ପାନୀର ପଦବୀରେ ଥିବା କହି ଠକୁଥିଲେ ରାଜେନ୍ଦ୍ର। ଏଭଳି ଠକ ଓ କୁଖ୍ୟାତ ଅପରାଧିକ ସାମ୍ରାଜ୍ୟର ଅନ୍ୟ ଚେର ଖୋଜି ସମ୍ପୂର୍ଣ୍ଣ ସାମ୍ରାଜ୍ୟ ନଷ୍ଟ କରିବାକୁ ଯୋଜନା ଚଳାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।